ରାୟଗଡ଼ା ଜିଲ୍ଲା ଦୁର୍ଗମ କାଶୀପୁର ବ୍ଲକର ଅବସ୍ଥାପିତ ଉତ୍କଳ ଆଲୁମିନା କମ୍ପାନୀର ଜୁଲୁମ ଦିନକୁ ଦିନ ଅତିଷ୍ଠ ହେବାକୁ ଲାଗିଲାଣି ତାର ଗରିବ ମାରଣ ନୀତି ଏବେ ଦିନକୁ ଦିନ ଅଧିକରୁ ଅଧିକ ହେବାକୁ ଲାଗୁଥିବା ପରିଲକ୍ଷିତ ହେଉଛି ଗତ କିଛି ଦିନ ତଳେ କେତେଜଣ ଦଳିତ ମହିଳାଙ୍କୁ ମିଛ କେସ୍ରେ ଫସେଇ ଜେଲ୍ ହାଜତକୁ ପଠାଇ ଦେଇଥିବା ବେଳେ କେତେଜଣ ଗର୍ଭବତୀ ମହିଳା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ ଜଣେ ମହିଳା ପ୍ରସବ ଯନ୍ତ୍ରଣା ପାଇଁ ମୃତ୍ୟୁବରଣ କରିଥିଲା ସେନେଇ ଜିଲ୍ଲା ତଥା ରାଜ୍ୟର ସବୁ ଗଣମାଧ୍ୟମ ଓ ରାଜନୈତିକ ଦଳଗୁଡ଼ିକ ଘେରି ଯାଇଥିଲେ ହେଲେ ବି ତାର ଦମନଲୀଳାକୁ ବନ୍ଦ ନ ରଖି ପୁନଃ ଚାଲୁ ରଖିଛି ଏଭଳି ଏକ ଘଟଣା ଘଟିଛି ପାଇକ କୁପଖାଲ ଅଞ୍ଚଳରେ ମହେନ୍ଦ୍ର ନାୟକ ନାମକ ଜଣେ ଦଳିତ ପରିବାରର ଯୁବକ ଗ୍ରାମ ମାଲିଗୁଡ଼ା ପଞ୍ଚାୟତ ଚନ୍ଦ୍ରଗିରି ବ୍ଲକ କାଶୀପୁରକୁ ମିଥ୍ୟା କେଶରେ ଫସେଇ ଜେଲ୍ ପଠାଇବା ସହ କାମରୁ ଛଟେଇ କରିଥିବା ଅଭିଯୋଗ ହୋଇଛି ସେ ଏହାର ପ୍ରତିବାଦରେ ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ଧରି ପାଇକ কুপাখাল খিকে যা রাস্তা অবরোধ করেছেন এদারা অনেক যানবাহন অবরোধ হয়ে অটকি রয়েছে তেমন যাতায়াত বাধাপ্রাপ্ত হওয়া সহ অনেক কাম অটকি এনে মহেন্দ্র কহতি কি তা বড় ভাই সুেন্দ্র নায়ক কাম করা কম্পানি দলাল সাজি অর্জুন মহাপাত্র নামক জনে অধিকারী রায়গড় কু কাম করা দীর্ঘ বার বর্ষ হলানি সে দেখা যায় না এনে থানার মামলা রুজু হয়েছে হেঁ কিছু ফল পর্যন্ত বাপা ପଦୁ ନାୟକ ମା' ସାବିତ୍ରୀ ନାୟକ ଲୁହ ଝରାଇ ପୁଅର ଆସିବା ବାଟକୁ ଚାହିଁ ବସିଛନ୍ତି ଏ ବିଷୟରେ ପଚାରିଲା ବେଳକୁ ବାପା ପଦୁ ନାୟକ ଓ ମହେନ୍ଦ୍ରଙ୍କୁ କାମରୁ ବାହାର କରି ଧମକ ଦେଉଥିବା ପରିବାର ଅଭିଯୋଗ କରିଛି ତେଣୁ ମହେନ୍ଦ୍ରଙ୍କ ପରିବାର ଦାବି କରିଛନ୍ତି କି ପରିବାରର ସବୁ ସଦସ୍ୟଙ୍କୁ କାମ ଓ ନିଖୋଜ ଥିବା ବଡ଼ ଭାଇଙ୍କୁ ଆଣି ଆମକୁ ହସ୍ତାନ୍ତର ନ କରାଯିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ରେ ଓଡ଼ି ବସିଛନ୍ତି ଏନେଇ ଘଟଣାସ୍ଥଳରେ ମୁତୟନ ଅଣ୍ଡିରା କ୍ଜର এসআই গোবিন্দ বিশ্বাড় পচার সে কিছু প্রত্রিয়া দেওয়া মনে করেদ সেইভাবে উৎকল আলুমিনার জনে এচর ম্যানেজর দেবাশিষ পটনা ক্যামেরা সামনে কিছু প্রতিক্রিয়া দেওয়া মনা করে এবং ক্যামেরা আড়ুয়াড়ে কোথায় কি তাঁকর বাপা মহেন্দ্র পুনঃ পাই আমি প্রত্রুতি দারবু নচেত অন্য যদি কিছু থাকে তাহলে